ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ କାଳ 2021 ବର୍ଷର ଦ୍ୱିତୀୟ ଦିନରେ ଘଟିଥିବା ମହାଙ୍ଗା ଡବଲ ମର୍ଡର ତାଙ୍କ ପିଛା ଛାଡ଼ୁନି ତାଙ୍କୁ ନାଗେଦମ କଲାଣି ଏହି ଘଟଣା ବର୍ଷ ଆରମ୍ଭରୁ ଶୁଭ ଦିଆଯାଇଥିବା ବିବାଦ ନଭେମ୍ବର ମାସରେ ପୁଣି ଜୋର ଧରିଛି ପୁଣି ମାମଲାରେ ପୁଲିସର ଭୂମିକାକୁ ନେଇ କୋର୍ଟଙ୍କ ଭର୍ସନା ସ୍ଥାନୀ ତଦନ୍ତ ପାଇଁ ନିର୍ଦ୍ଦେଶ ଥ୍ରୀ ସିମ୍ କଲ୍ ଡିଟେଲ୍ସ ଦାଖଲ କରିବାକୁ ସାଲେପୁର ଜେଏମ୍ସିଙ୍କ ନିର୍ଦ୍ଦେଶ ଏବେ ମନ୍ତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ଅଡୁଆ ହୋଇଛି ଥ୍ରୀ ସିମ୍ କ'ଣ ଏହି ଥ୍ରୀ ସିମ୍ ଫର୍ମୁଲା କାହିଁକି କୋର୍ଟ ଏହାକୁ ଗୁରୁତ୍ୱ ଦେଇଛନ୍ତି କାହିଁକି ଏହାକୁ ପୋଲିସ ଅଣଦେଖା କରୁଛି ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନକୁ ଆସୁଛି ତେବେ ଏଠାରେ କହିରଖୁ ଖାଲି ମହାଙ୍ଗା ଡବଲ ମର୍ଡର ନୁହେଁ ଏହାର ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ରହସ୍ୟ ମଧ୍ୟ ରହିଛି ଏହି ଥ୍ରୀ ସିମ୍ କନେକ୍ସନରେ ଗୋଟିଏ ସିମ୍ ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳର ହୋଇଥିବା ବେଳେ ଅନ୍ୟଟି ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକର ଓ ତୃତୀୟଟି ମୃତ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ଶରତ ବାପି ଓ ପ୍ରଫୁଲ୍ଲ ସମସ୍ତେ ଥିଲେ ମନ୍ତ୍ରୀଙ୍କ ଅତି ବିଶ୍ୱସ୍ତ ତଥା ଅତି ନିକଟତର ଜାନୁଆରୀ 2 ରାତିରେ ମହାଙ୍ଗାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ସାଲେପୁର ବିଜେଡି ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟଶ୍ୟମ ବରାଳଙ୍କୁ ହତ୍ୟା କରାଯାଇଥିଲା କୁଳମଣିଙ୍କ ପୁଅ ତଥା ନୃତାଙ୍ଗ ସମିତି ସଭ୍ୟ ରମାକାନ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ମୋଟ 13 ନାମରେ ଏତଲା ଦେଇଥିଲେ ପୋଲିସ ଘଟଣାରେ 10 ଗିରଫ କରିଥିଲା ହେଲେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ପୋଲିସ ହାତରେ ଲାଗିନଥିଲା ଏହାକୁ ନେଇ ବିରୋଧୀଙ୍କ ହୋହଲା ଜୋର ଧରିଲା ଫେବୃଆରୀ 6 ପ୍ରଫୁଲ୍ଲଙ୍କ ମୃତଦେହ ଟାଙ୍ଗି ଜାତୀୟ ରାଜପଥ କଡ଼ରେ ମିଳିଲା ପୋଲିସ କହିଲା କୌଣସି ଭାରିଯାନ ଧକ୍କାରେ ମୃତ୍ୟୁ ହୋଇଯାଇଛି କିନ୍ତୁ ତାଙ୍କ ଶରୀରରେ ସଡ଼କ ଦୁର୍ଘଟଣାର କୌଣସି ଛାପ ମିଳିନଥିଲା ତେବେ ମୃତ୍ୟୁ ପୂର୍ବରୁ ପ୍ରଫୁଲ୍ଲ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ କିଛି ଖୁଲାସା କରିଥିଲେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମୃତ କୁଳମଣିଙ୍କ ପୁଅ ରମାକାନ୍ତଙ୍କୁ ଫୋନ୍ କରି ପ୍ରଫୁଲ୍ଲ ନିଜ ଭୁଲ ମାନିବା ସହ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଅନୁରୋଧ କରିଥିଲେ ଖାଲି ରମାକାନ୍ତ ନୁହନ୍ତି ସେ ନିଜ ପୁଅକୁ ମଧ୍ୟ ଫୋନ୍ କରି ମନ୍ତ୍ରୀ ତାଙ୍କୁ ଫସାଇ ଦେଇଥିବା କହିଥିଲେ ହେଲେ ପ୍ରଫୁଲ୍ଲଙ୍କ ମୃତ୍ୟୁ ପରେ ପୋଲିସ ପ୍ରଫୁଲ୍ଲଙ୍କ ଅକ୍ଷତ ମୋବାଇଲ୍ ପାଇଥିଲେ ମଧ୍ୟ ସେଥିରେ ସିମ୍ ନଥିବା କହିଥିଲେ ଅନ୍ୟପଟେ ଶରତ ଓ ବାପିଙ୍କ ସହ ଫେରାର ଥିବା ବେଳେ ପ୍ରଫୁଲ୍ଲ ନିୟମିତ କଥା ହେଉଥିବା ଅଭିଯୋଗ ହୋଇଥିଲା ଏହି ଥ୍ରୀ ସିମ୍ ରେକର୍ଡକୁ ନେଇ ବିରୋଧୀ ହୋହଲା କରିଥିଲେ କିନ୍ତୁ ମାମଲାରେ ଆଇନ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବାରୁ ପୋଲିସ ଏହାକୁ ଅଣଦେଖା କରି ମନଇଚ୍ଛା ତଦନ୍ତ କରିଥିଲା ଏବେ ପୋଲିସ ଉପରେ ପଡ଼ିଛି ଜେଏମ୍ଏଫ୍ସିଙ୍କ ଛାଟ ପୋଲିସକୁ କଡ଼ା ନିର୍ଦ୍ଦେଶ ଥ୍ରୀ ସିମ୍ ରେକର୍ଡ ଦାଖଲ କର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କର କୁଳମଣି ବରାଳଙ୍କ ପୁଅଙ୍କ ଆବେଦନ ଉପରେ କୋର୍ଟ ସାନି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହି ନିର୍ଦ୍ଦେଶ ପରେ ପୁଣି ବଢ଼ିଛି ଆଇନ ମନ୍ତ୍ରୀଙ୍କ ଅଡୁଆ ଏବେ କ'ଣ କରିବ ପୋଲିସ କ'ଣ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ'ଣ ଥ୍ରୀ ସିମ୍ ଥିଓରି ଉପରୁ ପରଦା ଉଠିବ ଯଦି ଏହା ହୁଏ ତେବେ ମନ୍ତ୍ରୀଙ୍କର କ'ଣ ହେବ ବୋଲି ଲୋକେ ଚୁପୁଟା ପୁରାଉଛନ୍ତି। ब्यूरो रिपोर्ट, रिपोर्टर्स टुडे।